ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନବରଙ୍ଗପୁର ପୂର୍ବତନ ଏମ୍ପି ତଥା ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ତିନି ଦିନ ପରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ବିଜେଡ଼ି ତରଫରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହାସହ ବ୍ଲକ ସଦର ମହକୁମାଠାରେ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାକୁ ସାଧାରଣରେ ନିନ୍ଦା କରାଯିବା ସହ ତାଙ୍କ ଟିକେଟକୁ କାଟ କରିବା ପାଇଁ ବିଜେଡ଼ି ତରଫରୁ ଦାବି କରାଯାଇଛି। ଏହି ଅବସରରେ ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସଦାନନ୍ଦ ଟିକ ମାଝୀ, ଲ୍ୟାମ୍ପ ସଭାପତି ବାସନ୍ତୀ ଗଣ୍ଡ, କୁଟ୍ରି ଛପର ସମିତି ସଭ୍ୟା ଲଛମା ଗଣ୍ଡଙ୍କ ସହ ବ୍ଲକର ସମସ୍ତ ପଞ୍ଚାୟତର ଶତାଧିକ ଦଳୀୟ ଯୁବକର୍ମୀଙ୍କ ସହ ମହିଳା କର୍ମୀ ଉପସ୍ଥିତ ରହିଥିଲେ। ଅସଲ ମୁଖା ଆଜି ଯେଉଁ ଜନସାଧାରଣ ଆଗରେ ଆଜି ଯେଉଁ ପଦାରେ ପଡ଼ିଛି ସେ ଜିନିଷକୁ ଆମକୁ ପ୍ରତିବାଦ କରିବାକୁ ପଡ଼ିବ। ଆଗାମୀ ଯେଉଁ ନିର୍ବାଚନରେ ଆମେ ଉଚିତ ଲୋକକୁ ଉଚିତ ପ୍ରାର୍ଥୀମାନଙ୍କୁ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିଲେ ଆମର ମହିଳାମାନଙ୍କର ସମ୍ମାନ ରକ୍ଷା ହେବା ସହିତ ମହିଳାମାନଙ୍କର ସୁରକ୍ଷା କେମିତି ସୁରକ୍ଷିତ ହୋଇପାରିବ ସେ ଦିଗରେ ଆମକୁ ଜନସାଧାରଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏଇଭଳିଆ ଲୋକ ଗୋଟେ ଯିଏ ମହିଳାମାନଙ୍କୁ ସମ୍ମାନ ଦେବାର ଶିଖି ନାହିଁ, ମହିଳାମାନଙ୍କର ସହିତ ଇଜ୍ଜତରେ ଖେଳିବାର ଶିଖିଛି, ଯାଇକିରି ବିଦେଶରେ ରଙ୍ଗ ରଙ୍ଗିଲିଆ ମନାଉଛି, ସେଭଳିଆ ଲୋକ ଆଜି ଯେଉଁ ସାଂସଦ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳରୁ ଛିଡ଼ା ହେଇଛି। ଆମେ ଦାବି କରୁଛୁ ବିଜୁ ଜନତା ଦଳ ତରଫରୁ ଏଆଇସି ସଭାପତି ରାହୁଲ ଗାନ୍ଧୀଙ୍କୁ ଏହି ବନ୍ଦ ଡାକରା ଫଳରେ କିଛି ଘଣ୍ଟା ପାଇଁ ଯାନବାହନ ଯାତାୟତ ବାଧାପ୍ରାପ୍ତ ହେବା ସହିତ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ଏମିତିକା ଛୋଟ ବଡ଼ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।